କରୋନା ଭାଇରସ୍ ଉତ୍ପତ୍ତିର ଯାଞ୍ଚକୁ ରୋକିବାକୁ ଚାହୁଁଛି ଚୀନ୍। ଯାଞ୍ଚକୁ ଭ୍ରମିତ କରିବା ପାଇଁ ଚୀନ୍ର ନୂଆ ଚାଲ। କରୋନା ଭାଇରସ୍ ସମ୍ପୂର୍ଣ୍ଣ ମାନବିକତାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ କରୋନା କାରଣରୁ ମୃତ୍ୟୁବରଣ କରିଥିବା ବେଳେ ବିଭିନ୍ନ ଦେଶର ଅର୍ଥନୀତିଗୁଡ଼ିକୁ କରୋନା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ସାରା ବିଶ୍ୱର ମାନବିକତା କରୋନା କାରଣରୁ ବିପୁଳ ମାତ୍ରାରେ ପ୍ରଭାବିତ ହେଉଛି। ଦୁଇ ବର୍ଷରୁ ଉର୍ଦ୍ଧ୍ୱ ବିତିଯାଇ ସାରିଥିବା ବେଳେ ଦେଶମାନେ ସଳଖିଠିଆ ହୋଇପାରିନାହାନ୍ତି। ତେବେ ଏହି କରୋନା ଭାଇରସ୍ର ଉତ୍ପତ୍ତି ଚୀନ୍ରୁ ହୋଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଚୀନ୍ ଏହା ଉପରେ ସବୁବେଳେ ପରଦା ପକାଇବାକୁ ଚେଷ୍ଟା କରିଆସିଛି। ଏବେ ପୁଣି ଥରେ ଚୀନ୍ କରୋନା ଭାଇରସ୍ର ଉତ୍ପତ୍ତିର ଯାଞ୍ଚକୁ ରୋକିବାକୁ ଚାହୁଁଛି। ଚୀନ୍ର ରାଷ୍ଟ୍ରପତି ଶି ଜିନ୍ପିଙ୍ଗ୍ ବୁହାନ୍ ଲ୍ୟାବ୍ର ଦାୟିତ୍ୱ ସେନାର ଏକ ଜେନେରାଲ ଦେଇଛନ୍ତି। ଜିନ୍ପିଙ୍ଗ୍ କରୋନା ଭାଇରସ୍ର ଉତ୍ପତ୍ତି ଓ ସଂକ୍ରମଣର ତୀବ୍ର ପ୍ରସାରକୁ ନେଇ କୌଣସି ପ୍ରକାର ପାରଦର୍ଶିତା ନ ଆସୁ ଏହା ଚୀନ୍ ଚାହୁଁଥିବା କାରଣରୁ ଏପରି ପଦକ୍ଷେପ ନିଆଯାଇଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏଥର ମଧ୍ୟ ଚୀନ୍ କୌଣସି ପ୍ରକାର ଭ୍ରାମକ କାହାଣୀକୁ ବିସ୍ତାର ଦେବାକୁ ଚେଷ୍ଟା କରୁଥିବା ସ୍ପଷ୍ଟ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବୁହାନ କରୋନା ଭାଇରସ୍ର ଉତ୍ପତ୍ତି ସମ୍ପର୍କରେ ଯାଞ୍ଚ କରି ରିପୋର୍ଟ ଲେଖିବା କାରଣରୁ ଚୀନ୍ର ଏକ ସାମ୍ବାଦିକଙ୍କୁ ଚୀନ୍ର କମ୍ୟୁନିଷ୍ଟ ସରକାର ଜେଲ୍ରେ ଭର୍ତ୍ତି କରିଦେଇଥିଲେ। କରୋନା ମାନବିକତାକୁ ଧ୍ୱସ୍ତ କରିଥିବା କାରଣରୁ ସାରା ବିଶ୍ୱ ଚାହୁଁଛି ଯେ ଏହି ମାମଲାର ସଠିକ୍ ଯାଞ୍ଚ ହେଉ। ଏହା କିପରି ଉତ୍ପତ୍ତି ହୋଇଥିଲା ଓ ଏହା ପଛରେ କିଛି ଷଡ଼ଯନ୍ତ୍ର ଥିଲା ନା ନାହିଁ ତାହା ଲୋକଲୋଚନକୁ ଆସିବା ଦରକାର। କିନ୍ତୁ ଚୀନ୍ ସବୁବେଳେ ଏହି ପ୍ରସଙ୍ଗକୁ ଭ୍ରମିତ କରିବାକୁ ଚେଷ୍ଟା କରିଆସିଛି, ବିଶେଷ ଭାବେ ଯେତେବେଳେ ଅଷ୍ଟ୍ରେଲିଆ କୋଭିଡ୍ ମାମଲାର ନିରପେକ୍ଷ ଓ ସ୍ୱତନ୍ତ୍ର ଯାଞ୍ଚ କରିବାକୁ ଦାବି କରିଥିଲା। ସେତେବେଳେ ଚୀନ୍ ଅଷ୍ଟ୍ରେଲିଆ ବିରୁଦ୍ଧରେ ଟ୍ରେଡ୍ ୱାର୍ ଆରମ୍ଭ କରିଦେଇଥିଲା। ବୁହାନରେ କୋଭିଡ୍ 19କୁ 2 ବର୍ଷ ପୁରା ହୋଇସାରିଛି, ତେଣୁ ବର୍ତ୍ତମାନ ସେଠାରେ କୋଭିଡ୍ 19ର ଉତ୍ପତ୍ତି ସମ୍ପର୍କରେ ଠୋସ୍ ତଥ୍ୟ ଯୋଗାଡ଼ କରିବା ସହଜ ନୁହେଁ। ଏପରି ପରିସ୍ଥିତିରେ ଚୀନ୍ର ନୂଆ ଚାଲ ଫଳରେ ଏହାର ଉତ୍ପତ୍ତି ସମ୍ପର୍କରେ ଯାଞ୍ଚ କରି ତଥ୍ୟ ବାହାର କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ହୋଇପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।